ବୟସ ସମୟ କେତେବେଳେ ଠିକ୍ ମନେ ନାହିଁ। ଯେତେବେଳେ ମୁଁ ସାହିତ୍ୟକୁ ବୁଝିଲି, ଗଳ୍ପ ଆଉ କବିତା ଲେଖିବା ଆରମ୍ଭ କଲି। ଭୟ ଥିଲା କେହି ଦେଖିଦେବ ବୋଲି। ବେଶୀ ଭୟ ଥିଲା ମାଆକୁ, କାଳେ କହିଦେବ ବାପାଙ୍କୁ ଯେ ଝିଅ ତୁମର ଲୁଚି ଲୁଚି କବିତା ଲେଖୁଛି। କାରଣ ବାପା ସେଦିନ ସଫା ସଫା କହିଦେଇଥିଲେ, ଏଥର ବୃତ୍ତି ପରୀକ୍ଷାକୁ ମୁଁ ନେବିନି ଝିଅକୁ, କାରଣ 100ରୁ ଶତକଡ଼ା 56% ନମ୍ବର ଥିଲା ଅଙ୍କରେ ବୋଲି। ସାହିତ୍ୟର ପ୍ରେମକୁ ଟିକେ କମ୍ କଲି, ଆଉ ଅଙ୍କର ସଦ୍ଭାବକୁ ପୁଣି ସ୍ୱାଗତ କରିଥିଲି। ବାର୍ଷିକ ପରୀକ୍ଷାରେ 92% ନମ୍ବର ରଖିଥିଲି। ବାପା ଭାରି ଖୁସି ହୋଇଯାଇଥିଲେ, ଆଉ ମାଆର ଓଠର ନୀରବରେ ଟିକେ ହସଧାର ଖେଳିଥିଲା। ପୁଣି ସେଇ ଭୁଲ। ସେ ବର୍ଷ ଖରା ଛୁଟିରେ ପୁଣି ସାହିତ୍ୟରେ ପ୍ରେମରେ ପଡ଼ିଗଲି। ପୁଣି ଲେଖିଲି କବିତା। କବିତା କବିତା ଏକ ସମର୍ପିତ ଧ୍ୟାନ, ଆଉ ଧ୍ୟାନର ପରାଗ ଅନ୍ତରଙ୍ଗ ଅନୁଭବ। କବି କବିତାର ସମ୍ପର୍କ ସୃଷ୍ଟି ଆଉ ସର୍ଜନାର, ପ୍ରେମ ଆଉ ପ୍ରେମିକାର। କବିତା ଏକ ଅପରୂପ, ଅନସ୍ୱାଦିତ, ସୁଖକର, ଯାତନା ମିଶ୍ରିତ, ଅନନ୍ୟ ଅନ୍ତରଙ୍ଗ ଅନୁଭୂତି। କେମିତି ବାଦ୍ ପଡ଼ିବି ମୁଁ ସେଇ କବିତାର ପ୍ରେମରୁ? ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।